ମୋତେ ଆଜି ଗୋଟେ ନାକ ଫଳ ମିଳିଛି। अच्छा। ତ ମୁଁ ଆଉ ମୋର ମା ବାହାରି ଯାଇଥିଲେ ସଞ୍ଜବେଳେ ହାଟକୁ। ଆଉ ଆମେ ଆଗେ ଯାଇଥିଲେ ଷ୍ଟେସନାରୀ ଜିନିଷ ଆଣିତେ, ସେଇ ଟିକିଲି, ମେହେନ୍ଦି, ଚୁଡ଼ି, ଏଇସବୁ। ଆଉ ଏତେ ଜିନିଷ କିଣାକିଣି କରିସାରିବା ପରେ ମୋର ମା ଆଉ ମୁଁ ସେଠୁ ବାହାରିକି ପଳେଇ ଆସିଥିଲେ ଟେଲର ଦୋକାନ, କେନେ କି ମୋ ମା ଗୋଟେ ଶାଢ଼ୀ ଆଣିଛି, ସେ ଶାଢ଼ୀର ବ୍ଲାଉଜ୍ ପିସ୍ଟା କାଟିତେ ଦେବ। ଆଉ ଏଠି ଦେଖ, ଆମର ଚିତ୍ରଟାରେ କେତେ ବଢ଼ିଆ ସଜାଇଛି। ଆଉ ମୋତେ ତ ଏଇ ସଜାସଜି ଦେଖି ବହୁତ ଖୁସି ଲାଗୁଛି। ଆଉ ଶାଢ଼ୀ ଦେଇ ସାରି ଆମେ ଚାଲି ଆସିଥିଲେ ହାଟ ଭିତରକୁ। ମୁଁ ହାଟ ଭିତରକୁ ଯାଇକି ପୁରା ଆଶ୍ଚର୍ଯ୍ୟ ହେଇଗଲି, କେନେ କି ଯେ ଲୋକମାନେ ପରିବା ବିକୁଥିଲେ, ସେ ଲୋକମାନେ ହିଁ ଫଳ ବିକୁଛନ୍ତି। ଆଉ ଆମେ ସେଠୁ କିଛି ଫଳ ନେଇକିନା ପରିବା ଆଣିତେ ଚାଲିଗଲେ। ଆଉ ଦୁର୍ଗା ପୂଜାରେ ବହୁତ କିଛି ପରିବା ବି ଖାଆନି ବୋଲି ସେ ପାଇଁ ଆମେ ବେଶୀ କିଛି ପରିବା ଆଣି ନଥିଲେ। ଟିକେ ନାଡ଼ୁକା, ଟିକେ କାକୁଡ଼ି, ଟିକେ ବିଲାତି ଆଉ ଟିକେ ବୋଇତାଳୁ ଆଉ ଲଙ୍କା ନେଇକି ଚାଲି ଯାଇଥିଲେ ଟେଲର ବାଲା ପାଖକୁ। ଆଉ ହଁ, ସେ ଶାଢ଼ୀଟା ମୁଁ ଆପଣମାନଙ୍କୁ କାଲିର ବ୍ଲଗ୍ରେ ଦେଖେଇବି। ଆଉ ସବୁ ଜିନିଷ ନେଇ ସାରିକିନା ଆମେ ଏମିତି ବେଗକୁ ଟାଣି ଟାଣିକି ଘରକୁ ପଳେଇ ଆସିଥିଲେ। ଆଉ ଘରେ ଆସି ସାରିକିନା ମୁଁ ସବୁ ଜିନିଷ କାଟିତେ ଲାଗନି। ମୁଁ ଯେତେବେଳେ ଏସବୁର ଦାମ ପଚାରିନି, ମୁଁ ପୁରା ଆଶ୍ଚର୍ଯ୍ୟ। ଏଇ ଗୋଟେ ନଡ଼ିଆ 40 ଟଙ୍କା, 40। ତ ଛାଡ଼, କି କରବା, ଆଣତେ ତ ହବ, ନ ଆଣିକି କିଛି ବାଟ ବି ନାହିଁ। ଆଉ ହଁ, ଏଇଟା ଦେଖ, ଗୋଟେ ନୂଆ ଫଳ। ଏହା ନାଁ ହେଉଛି ନାକା ଫଳ, ନାକ ଫଳ, ନାକା ଫଳ, ଯାହା କହିପାରିବେ। ମୁଁ ତ ଆକୁ ନାମ ଦେଇଛି ନାକ ଫଳ। ଆଉ ମୁଁ ଜାଣିଛି, ଏ ଭିଡ଼ିଓଟା ପୋଷ୍ଟ କଲା ବେଳକୁ ଆପଣମାନଙ୍କ ଘରେ ପୂଜା ସବୁ ସରିଯାଇଥିବ। କିନ୍ତୁ କି କରବା, ସମୟର ଟିକେ ଅଭାବ ଆଉ ମୋର ଟିକେ କାମର ବ୍ୟସ୍ତତା ଯୋଗୁଁ ମୁଁ ଏଇ ଭିଡ଼ିଓଟା ଟିକେ ଲେଟ୍ ଅପଲୋଡ଼ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।